ଗଜପତି ଜିଲ୍ଲାର ଉପାନ୍ତ ଅଞ୍ଚଳରେ କିପରି ଚାଲିଛି ସ୍କୁଲ ପିଲାଙ୍କ ପାଠପଢ଼ା? ଅନଲାଇନ୍ ଶିକ୍ଷା କେତେ ସୁଫଳ? କେମିତି ପାଠ ପଢ଼ୁଛନ୍ତି ପିଲା? ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପି ଅନ୍ତରଡ଼ା ଗାଁ ସ୍କୁଲ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି ମାଇଲ ମାଇଲ ଦୂର ଘଞ୍ଚ ଜଙ୍ଗଲ ରାସ୍ତା। ପାଦରେ ଚାଲି ଚାଲି ପାଠପଢ଼ା ପାଇଁ ଚଢ଼ୁଛନ୍ତି ପାହାଡ଼। କେତେବେଳେ ପାହାଡ଼ ଉପରେ ପଢ଼ୁଛନ୍ତି ତ ନେଟୱାର୍କ ପାଇଁ, କେତେବେଳେ ଗଛ ଉପରେ ଚଢ଼ୁଛନ୍ତି। ପାଗ ଭଲ ଥିଲେ ଜେଣେ ତେଣେ ପ୍ରକାରେ ନେଟୱାର୍କର ସୁବିଧା କରି କ୍ଲାସ୍ କରିନିଅନ୍ତି ଛାତ୍ରଛାତ୍ରୀ। ହେଲେ ପାଗ ଖରାପ ହେଲେ ପାଠପଢ଼ା ବି ଗଲା, ସମସ୍ୟା ସେତିକିରେ ସରିନି। କେବଳ କରେଣ୍ଟ ଥିଲେ ହିଁ ଇଣ୍ଟରନେଟ୍ ସୁବିଧା ରହୁଛି, ନଚେତ୍ ଇଣ୍ଟରନେଟ୍ ରହୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ୍ କ୍ଲାସ୍ ସେଟା ସାର୍ମାନେ ପଢ଼ାଉଥିଲେ, ଆମେ ଦେଖିକି ଟିକେ ପଢ଼ୁଥିଲୁ। ଏବେ ବୋଲେ ନେଟ୍ ପ୍ରୋବ୍ଲେମ୍, ଆଉ ଆମେ କ'ଣ ବୋଲିକି ପଢ଼ିବୁ? ଅପ୍ ଡାଉନ୍ ହେଉଛି ନେଟ୍। ପିଅନ୍ତଳା ଗାଁରୁ ଆସିଛୁ ଏଠି କଲୋନୀ, ଆମର ଅନଲାଇନ୍ କ୍ଲାସ୍ ଯେ ଟିକେ ନେଟ୍ ସ୍ଲୋ ଅଛି, ଆଉ କ'ଣ କରିବୁ? ବାପା ମା' ତ ଟଙ୍କା ନାହିଁ, ଯାକ କେତେ କଷ୍ଟରେ ଇଏ କରିକି ପକେଇ ଦେଉଛନ୍ତି ନେଟ୍। ଆଉ ଆମର ଆସୁଛି ବୋଲେ କ'ଣ ସ୍ଲୋ ହେଲେ କରେଣ୍ଟ ଗଲେ ନେଟୱାର୍କ ବି ଯାଉଛି, ଆଉ କିଛି କ୍ଲାସ୍ କରିହେଉନି। ଗୋଟେ ଦୁଇଟା ଘଣ୍ଟା ଆଟେଣ୍ଡ କରିହେଉଛି, ଆଉ କ୍ଲାସ୍ କରିହେଉନି। ଅନଲାଇନ୍ କ୍ଲାସ୍ ଅସୁବିଧାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ସେ ଯେଉଁ ତଥ୍ୟ ଦେଇଛନ୍ତି ତାହା ମଧ୍ୟ ସାଂଘାତିକ। ସେ କହିଛନ୍ତି ଜିଲ୍ଲାରେ 1181 ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟ ରହିଛି। ପ୍ରାଥମିକ ବିଦ୍ୟାଳୟରେ 19,140 ଜଣ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ସେଥିମଧ୍ୟରୁ ମାତ୍ର 13,000 ଛାତ୍ରଛାତ୍ରୀ ହିଁ ଅନଲାଇନ୍ କ୍ଲାସ୍ରେ ଯୋଗ ଦେଇପାରୁଥିବା ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟ କିଛି ଛାତ୍ରଛାତ୍ରୀ ୟୁଟ୍ୟୁବ୍ ମାଧ୍ୟମରେ ଯୋଡ଼ି ହୋଇ କ୍ଲାସ୍ କରିପାରୁଛନ୍ତି। ଗଜପତି ଜିଲ୍ଲାରେ 175 ହାଇସ୍କୁଲ ରହିଛି। ନବମ ଓ ଦଶମ ଶ୍ରେଣୀରେ 18,123 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଜିଲ୍ଲାରେ ହ୍ୱାଟ୍ସଅପ୍ ଗ୍ରୁପ୍ ପାଖାପାଖି 2900 ତିଆରି କରାଯାଇଛି। ସେହି ଗ୍ରୁପ୍ ମାଧ୍ୟମରେ ଜିଲ୍ଲାରେ ହାରାହାରି 20% ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପିଲା ଯୋଡ଼ି ହୋଇପାରୁଛନ୍ତି। ଏହାସହ ହାଇସ୍କୁଲର 25% ପିଲା ଯୋଡ଼ି ହୋଇ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଅନଲାଇନ୍ କ୍ଲାସ୍ ପାଇଁ ପାହାଡ଼ିଆ ଜଙ୍ଗଲ ରାସ୍ତା ଅତିକ୍ରମ କରି ଛୋଟ ଛୋଟ ପିଲାମାନେ ଆସୁଛନ୍ତି। ନା ପିଲାଙ୍କ ପାଖରେ ଅଛି ଭଲ ଖଣ୍ଡେ ମୋବାଇଲ, ନା ଗାଁରେ ଅଛି ଭଲ ମୋବାଇଲ ନେଟୱାର୍କ। ତଥାପି ପିଲାମାନେ ପ୍ରତ୍ୟେକ ଦିନ ଏଭଳି ଚାଲି ଚାଲି ଆସି କ୍ଲାସ୍ କରୁଛନ୍ତି। ଆମର କନେକ୍ଟ ହୋଇପାରୁଛନ୍ତି। ସେକେଣ୍ଡ ଡେରେ ଆମର 7,145 ଆଜିର ମୁଁ ଇନଫର୍ମେସନ୍ ଦେଉଛି, ଏତିକି ଜଣ ପିଲା କନେକ୍ଟ ହୋଇପାରୁଛନ୍ତି। ତେଣୁ ହାରାହାରି ଆମେ ଯାହା ଏଇ ଯେଉଁ ୟୁଟ୍ୟୁବ୍ କ୍ଲାସ୍ ଯେଉଁଦିନଠୁ ଆରମ୍ଭ ହେଲା ସେଦିନଠୁ ଆମେ ହାରାହାରି ଗୋଟେ ଏଭେ ନେଉଛୁ। 20% ପର୍ଯ୍ୟନ୍ତ ଆମର ପ୍ରାଇମେରୀ ସ୍କୁଲରେ ପିଲା କନେକ୍ଟ ହୋଇପାରୁଛନ୍ତି, ଏବଂ ହାଇସ୍କୁଲରେ ଆମର 25-30% ପର୍ଯ୍ୟନ୍ତ ପିଲା କନେକ୍ଟ ହୋଇପାରୁଛନ୍ତି। ରାଜ୍ୟ ସରକାର କରୋନା ମହାମାରୀ ଯୋଗୁଁ ପିଲାଙ୍କ ଅନଲାଇନ୍ରେ ପାଠପଢ଼ା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା କେତେ ଦୂର ସଫଳ ହୋଇଛି ନୂଆଗଡ଼ ବ୍ଲକ୍ରୁ ସ୍ପଷ୍ଟ ଅନୁମେୟ ହୋଇଛି। ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।